ମୁଁ ଗୋଟେ କବି। ନମସ୍କାର, ଜୟ ଜଗନ୍ନାଥ। ମୋ କବିତାର ଶୀର୍ଷକ ପୁରୁଷକୁ କାନ୍ଦିବା ମନା। କବି ଶ୍ରୀ ମନୋଜ କୁମାର ମଲ୍ଲିକ, ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଓଡ଼ିଆ, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ଢେଙ୍କାନାଳ। ଆମେ ଏବେ କବିତାକୁ ଯିବା, କବିତା ପାଠ କରିବା। କବିତାର ଶୀର୍ଷକ ପୁରୁଷକୁ କାନ୍ଦିବା ମନା। ଏଠି ପୁରୁଷକୁ କାନ୍ଦିବା ମନା, କାହିଁକି ନା ପୁରୁଷର ଲୁହ କେହି ଦେଖନ୍ତିନି। ଏଠି ପୁରୁଷକୁ କାନ୍ଦିବା ମନା, କାହିଁକି ନା ପୁରୁଷର ଲୁହ କେହି ଦେଖନ୍ତିନି। କାରଣ ପୁରୁଷର କୁଆଡ଼େ ହୃଦୟ ଲୁହାରେ ତିଆରି। କାରଣ ପୁରୁଷର କୁଆଡ଼େ ହୃଦୟ ଲୁହାରେ ତିଆରି। ଘରଠାରୁ ଅଫିସ ସବୁଠି ପୁରୁଷ ସହିଯାଏ, କାହିଁକି ନା ତାକୁ କାନ୍ଦିବା ମନା। ତାର ମନ ନାହିଁ, ତାର ବି କୁଆଡ଼େ ଇଚ୍ଛା ନାହିଁ। ସେ ଜନ୍ମ ହେବା ପରଠାରୁ ପରିବାରର ଦାୟିତ୍ୱ ନେଇ ଜନ୍ମ ନିଏ, କାହିଁକି ନା ସେ ପୁରୁଷ। ପରିବାର ଠାରୁ, ନିଜର ଜନ୍ମ କଲା ବାପା ମା ଠାରୁ ଦୂରରେ ରୁହେ, କାହିଁକି ନା ସେ ପୁରୁଷ। ତାର ଦାୟିତ୍ୱ ଅଛି, ମନ ଥାଇକି ସେ ଭଲ ପିନ୍ଧିପାରେ ନାହିଁ, କାହିଁକି ନା ତା ପରିବାର କଥା ତା ଆଖି ଆଗରେ ନାଚିଯାଏ।